ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷ ରଜରେ ଦୁଇ ଦୁଇଟି ଜବରଦସ୍ତ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ଗୋଟିଏ ହେଉଛି ବାବୁସାନଙ୍କର ଗୋଲମାଲ ଲଭ୍ ଓ ଅନ୍ୟଟି ସ୍ୱରାଜଙ୍କର ତୁ ମୋ ଲଭ୍ ଷ୍ଟୋରୀ ପାର୍ଟ ଟୁ। ଗୋଟିଏ ଫିଲ୍ମ ଜବରଦସ୍ତ କମେଡ଼ିକୁ ନେଇ ପ୍ରସ୍ତୁତ କରାଯାଇଥିବା ବେଳେ ଅନ୍ୟ ଫିଲ୍ମଟି ଜବରଦସ୍ତ ଲଭ୍ ଷ୍ଟୋରୀକୁ ନେଇ ପ୍ରସ୍ତୁତ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଦୁଇଟି ଫିଲ୍ମ ଏ ବର୍ଷ ରଜରେ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଏହି ଫିଲ୍ମ ମଧ୍ୟରୁ ଗୋଲମାଲ ଲଭ୍କୁ ମିଳିଛି 72 ହଲ୍ ଓ ତୁ ମୋ ଲଭ୍ ଷ୍ଟୋରୀ ଟୁକୁ ମିଳିଛି 61 ହଲ୍। ତ ଚାଲନ୍ତୁ ଜାଣିଦେବା କି ଏହି ଦୁଇଟି ଫିଲ୍ମ ଏ ବର୍ଷ ରଜରେ କେତେ ଟଙ୍କା କଲେକ୍ସନ୍ କରିଛି। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଲମାଲ ଲଭ୍ ଫିଲ୍ମଟି 14 June ମାନେ ପ୍ରଥମ ଦିନ 95 lakh ଇନକମ୍ କରିଥିବା ବେଳେ ତୁ ମୋ ଲଭ୍ ଷ୍ଟୋରୀ ଟୁ ପ୍ରଥମ ଦିନ 68 lakh ଇନକମ୍ କରିଥିଲା। ଏହାପରେ 15 June ମାନେ ଦ୍ୱିତୀୟ ଦିନ ଗୋଲମାଲ ଲଭ୍ 87 lakh ଇନକମ୍ କରିଥିଲା ବେଳେ ତୁ ମୋ ଲଭ୍ ଷ୍ଟୋରୀ ଟୁ ଦ୍ୱିତୀୟ ଦିନରେ 79 lakh ଇନକମ୍ କରିଥିଲା। ଏହାପରେ 16 June ମାନେ ତୃତୀୟ ଦିନ ଗୋଲମାଲ ଲଭ୍ 1,70,00,000 ଇନକମ୍ କରିଥିଲା ବେଳେ ତୁ ମୋ ଲଭ୍ ଷ୍ଟୋରୀ ଟୁ ତୃତୀୟ ଦିନରେ 99,00,000 କମେଇଥିଲା। ଏହାପରେ 17 June ମାନେ ଚତୁର୍ଥ ଦିନ ଗୋଲମାଲ ଲଭ୍ 60 lakh କଲେକ୍ସନ୍ କରିଥିଲା ବେଳେ ତୁ ମୋ ଲଭ୍ ଷ୍ଟୋରୀ ଟୁ ଚତୁର୍ଥ ଦିନରେ 72 lakh କଲେକ୍ସନ୍ କରିଥିଲା। ଏହାପରେ ଆସୁଛି 18 June। 18 June ଦିନ ବା ପଞ୍ଚମ ଦିନ ଗୋଲମାଲ ଲଭ୍ 48 lakh କଲେକ୍ସନ୍ କରିଥିଲା ବେଳେ ପଞ୍ଚମ ଦିନରେ ତୁ ମୋ ଲଭ୍ ଷ୍ଟୋରୀ ଟୁ 69 lakh କଲେକ୍ସନ୍ କରିଥିଲା। ଆଉ ଏହି ଦୁଇଟି ଫିଲ୍ମର ଟୋଟାଲ କଲେକ୍ସନ୍ ଉପରେ ଯଦି ଆମେ ନଜର ପକାଇବା ତାହେଲେ ଗୋଲମାଲ ଲଭ୍ ଏହି 5 ଦିନରେ କଲେକ୍ସନ୍ କରିଛି 4,37,00,000, ଆଉ ତୁ ମୋ ଲଭ୍ ଷ୍ଟୋରୀ ଟୁ କଲେକ୍ସନ୍ କରିଛି 4,23,00,000। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଦୁଇଟି ଫିଲ୍ମକୁ ଦେଖିସାରିଲେଣି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଏହି ଦୁଇଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମଟି ହୋଇଛି ଜବରଦସ୍ତ, ଆଉ କାହାର ବା କେଉଁ ହିରୋ ହିରୋଇନ୍ଙ୍କ ଆକ୍ଟିଙ୍ଗ ଆପଣମାନଙ୍କୁ ଅଧିକ ପସନ୍ଦ ଆସିଛି। ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିଭଳି ଓଲିଉଡ୍ ସମ୍ବନ୍ଧିତ ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।